କିଛି ଦିନ ବିତିଯାଏ। ମେନକା ଚିଣ୍ଟୁକୁ ଖାଇବାକୁ ଦିଏନି, କିନ୍ତୁ ଚିଣ୍ଟୁ ସବୁବେଳେ ସୁସ୍ଥ ଏବଂ ଖୁସିରେ ରହିଥାଏ। ମେନକା ମନେ ମନେ ଭାବେ, ମୁଁ ତ ଏଇ ଟୋକାକୁ ଖାଇବାକୁ ଦେଉନି, ତଥାପି ଏ ସଦାବେଳେ କେମିତି ଖୁସିରେ ରହୁଛି। ନିଶ୍ଚୟ ଏ ଘରୁ ଚୋରି କରି ଖାଉଛି। ଆଜି ମୁଁ ଏହାର ପିଛା କରିବି ଆଉ ନଜର ରଖିବି ତା ଉପରେ। ଚିଣ୍ଟୁ ବାଡ଼ିକି ଯାଏ। ମେନକା ଲୁଚି ଲୁଚି ସବୁ ଦେଖେ। ଚିଣ୍ଟୁ ଗଛକୁ କହୁଛି, ମା ଗଛ, ମୋତେ ବହୁତ ଭୋକ ଲାଗୁଛି। ମୋତେ ସୁନେଲି କଲର୍ର ଆମ୍ବ ଦିଅ, ମୁଁ ଖାଇବି। ଗଛଟି ଡାଳ ନୁଆଁଇ ଚିଣ୍ଟୁକୁ ଗୋଟିଏ ସୁନ୍ଦର ଆମ୍ବ ଖାଇବାକୁ ଦିଏ। ମେନକା ଏସବୁ ଦେଖୁଥାଏ ଲୁଚି ଲୁଚି। ମେନକା ଆଶ୍ଚର୍ଯ୍ୟ ହୋଇ କହୁଛି, ଆରେ ବାପ ରେ ବାପ, ଏ ସାଧାରଣ ଗଛ ନୁହେଁ, ଏ ତ ଯାଦୁକରଣୀ ଗଛ। ଏଇ ଆମ୍ବ ବଜାରରେ ବିକିଲେ ମୁଁ ଲକ୍ଷପତି ହେଇଯିବି। ପରଦିନ ସକାଳୁ ମେନକା ହାତରେ ଗୋଟିଏ ବଡ଼ ଛୁରୀ ଏବଂ କୁରାଢ଼ୀ ଧରି ଗଛ ପାଖକୁ ଯାଏ। ସେତେବେଳେ ଚିଣ୍ଟୁ ସ୍କୁଲ ଯାଇଥାଏ। ମେନକା ଗଛକୁ କହୁଛି, ହେ ଗଛ, ମୋତେ ଜଲ୍ଦି 100ଟା ଆମ୍ବ ଦେ, ମୁଁ ବଜାରରେ ବିକିବି। ଗଛଟି ନୀରବ ରହେ, କୌଣସି ଆମ୍ବ ଦିଏ ନାହିଁ। ମେନକା ରାଗି ଯାଇ କହୁଛି, କ'ଣ ସେ ସାବତ ପୁଅକୁ ଦେଉଛୁ ଆମ୍ବ, ମୋତେ ଦେବୁନି? ରହ, ଯଦି ତୁ ମୋତେ ଫଳ ନ ଦେବୁ ମୁଁ ତତେ କାଟିଦେବି। ମେନକା କୁରାଢ଼ୀ ଉଠାଇ ଗଛକୁ ମାରିବାକୁ ଯାଏ। ଯେମିତି ସେ ଗଛକୁ ଗୋଟେ ଚୋଟ ମାରିଛି, ଗଛରୁ କ୍ଷୀର ବଦଳରେ ନାଲି ରକ୍ତ ବାହାରେ ଏବଂ ଆକାଶଟା ପୁରା କଳା ପଡ଼ିଯାଏ। ଭୂତ, ମୋତେ ବଞ୍ଚାଅ, କିଏ କୋଉଠି ଅଛ? ଭୂତ, ଭୂତ, ମୋତେ ଭୂତ, ମୋତେ ବଞ୍ଚାଅ, କିଏ କୋଉଠି ଅଛ? ଭୂତ, ମୋତେ ବଞ୍ଚାଅ। ମେନକାର ପାଟି ଶୁଣି ହରିଆ ଏବଂ ଚିଣ୍ଟୁ ଦୌଡ଼ି ଆସି ଦେଖନ୍ତି ତ ଗଛର ଡାଳଗୁଡ଼ା ମେନକାକୁ ବାନ୍ଧି ରଖିଛନ୍ତି। ଦୁହେଁ ବହୁତ ଡରିଗଲେ। ହରିଆ କହୁଛି, ଏ କ'ଣ ହେଉଛି? ମେନକା, ତୁ କ'ଣ କରୁଛୁ? ବାପା, ଏ ଗଛରେ ମୋ ମା ଅଛି ପରା, ସେ ମୋତେ ଖାଇବାକୁ ଦିଏ। ନୂଆ ମା ଏ ଗଛକୁ କାଟିବାକୁ ଚାହୁଁଥିଲେ, ସେଥିପାଇଁ ସେ ତାଙ୍କର କ୍ଷତି କଲା। ଚିଣ୍ଟୁ ଦୌଡ଼ି ଯାଇ ଗଛକୁ କୁଣ୍ଢାଇ ପକାଏ। ମା, ଶାନ୍ତ ହୋଇଯାଅ, ସେ ପରା ମୋ ନୂଆ ମା, ତାକୁ କିଛି କରନି। ଚିଣ୍ଟୁର ପାଟି ଶୁଣି ଗଛ ଶାନ୍ତ ହୋଇଗଲା। ଡାଳଗୁଡ଼ିକ ମେନକାକୁ ଛାଡ଼ିଦେଲା। ମେନକା ନିଜ ଭୁଲ ବୁଝିପାରିଲା। ସେ ଚିଣ୍ଟୁ ଆଗରେ ଆଣ୍ଠୁ ମାରି ବସିଗଲା। ମେନକା କହୁଛି, ମୋତେ କ୍ଷମା କରିଦେ ଚିଣ୍ଟୁ, ତୋର ଏତେ ବଡ଼ ମନ, ଆଉ ମୁଁ ତତେ କଷ୍ଟ ଦେଲି। ତୋ ମା ଆଜି ମୋ ଆଖି ଖୋଲିଦେଲା। ମୁଁ ଆଜିଠୁ ତୋର ସାବତ ମା ନୁହେଁ, ତୋ ନିଜ ମା ବୋଲି ଭାବିବୁ। ତତେ ମୁଁ ମୋ ନିଜ ପୁଅ ବୋଲି ଭାବିବି। ଚିଣ୍ଟୁ ମେନକାକୁ କୁଣ୍ଢାଇ ପକାଏ।